ଭଗବାନ କୃଷ୍ଣ ଆମର ଭଗବତ ଗୀତାରେ କହିଛନ୍ତି, "ଯୋଗ କର୍ମସୁ କୌଶଳ"। ଅର୍ଥାତ୍ କର୍ମ କରିବାର କୌଶଳକୁ ହିଁ ତ ଯୋଗ କୁହାଯାଏ। ଅର୍ଥାତ୍ କେଉଁ କର୍ମ ଆମେ କେମିତି କରିବା, କେଉଁ ପ୍ରକାରର କୌଶଳ କଲେ ତାହା ଆମ ଜୀବନରେ ଯୋଗ ତୁଲ୍ୟ ଫଳ ପ୍ରଦାନ କରିବ, ତାହା ମଧ୍ୟ ଭଗବାନ କହିଛନ୍ତି। ଭଗବାନ ମଧ୍ୟ ଭୁରି ଭୁରି ପ୍ରଶଂସା ଯୋଗର କରିଛନ୍ତି। ଏମିତିକି ଦେଖନ୍ତୁ, ଭଗବତ ଗୀତାର ସବୁ ଅଧ୍ୟାୟର ଶେଷରେ ଯୋଗ। ପ୍ରଥମ ଅଧ୍ୟାୟ ଯେମିତି ଅର୍ଜୁନ ବିଷାଦ ଯୋଗ, ସେମିତି ସବୁ ଅଧ୍ୟାୟ ଶେଷରେ ଯୋଗକୁ ହିଁ ସ୍ଥାନ ଦେଇଛନ୍ତି। ତେଣୁ ପ୍ରକୃତରେ ଇଏ ଯୋଗ ମହାନ, ଯୋଗ ଦିବସ ମହାନ। ଯେଉଁ ମହାନ ବ୍ୟକ୍ତିତ୍ୱ ଆର ଆରମ୍ଭ କରିଛନ୍ତି ନା, ତାଙ୍କର ଉଦ୍ଦେଶ୍ୟ ଅତି ମହାନ। କିନ୍ତୁ ଆମେ ସେ ଉଦ୍ଦେଶ୍ୟକୁ ସାଧନ କରିପାରିଲେ ହେଲା। ଜୟ ଜଗନ୍ନାଥ, ଜୟ। ନାସ୍ତି ଯୋଗ ସମ ତୀର୍ଥମ, ନାସ୍ତି ଯୋଗ ସମ ଶାନ୍ତିମ। ପ୍ରକୃତରେ ଯୋଗ ସମାନ ଦ୍ୱିତୀୟ କିଛି ନାହିଁ। ଯୋଗ ବୋଇଲେ ଶରୀର ଆଉ ଅଙ୍ଗ ପ୍ରତ୍ୟଙ୍ଗର ଚାଳନାକୁ ଯୋଗ କୁହାଯାଏ ନାହିଁ। ବାସ୍ତବରେ ଯୋଗ ହେଉଛି ମିଶାଣ କରିବା ବା ଯୋଗ ହୋଇଯିବା। ଦୁଇଟି ମିଶିକି ଏକ ହେଇଯିବାକୁ ଯୋଗ କୁହାଯାଏ। ଆମର ଭାରତୀୟ ପରମ୍ପରାର ବା ଭାରତୀୟ ଶାସ୍ତ୍ରରେ ଯୋଗର ଅର୍ଥ ବା ଯୋଗର ମାନେ 47ଟା ଅର୍ଥ ଅଛି, ଆମର ଗୁରୁଦେବ କୁହନ୍ତି। ସେଥିମଧ୍ୟରୁ ଦୁଇଟି ତିନୋଟି ଅନ୍ୟତମ। ଯେମିତିକି ଯୋଗ ହେଉଛି ମିଶାଣ କରିବା, ଯୋଗ ହେଉଛି ମିଳନ। ତେଣୁ ମିଳନ କାହାର କାହାର ନା, ଜୀବ ଆଉ ପରମର ମିଳନ, ଭକ୍ତ ଆଉ ଭଗବାନଙ୍କର ମିଳନ, ଶରୀର ଆଉ ଆତ୍ମାର ମିଳନରେ ଏ ଶରୀର ଯେମିତି ତିଷ୍ଠ ହେଇଛି, ସେମିତି ଯୋଗ। ଇଣ୍ଟରନ୍ୟାସନାଲ ଯୋଗ ଡେ, ଅର୍ଥାତ୍ ଆଜି ହେଉଛି ଯେଉଁ ଯୋଗ ଦିବସ। ଆମ ଭାରତୀୟ ସଂସ୍କୃତିର ଅନେକ ଲୋକ ଯୋଗର ମହିମା ଜାଣନ୍ତି, ପ୍ରାଣାୟାମର ମହିମା ଜାଣନ୍ତି, ପ୍ରାଣାୟାମ କରନ୍ତି, ଯୋଗ କରନ୍ତି। ଆମ ଭାରତୀୟ ସଂସ୍କୃତି ପାଇଁ ଏହା ନୂଆ ନୁହେଁ। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନର ନୂଆ ଯେଉଁମାନେ ପିଲା, ଛୋଟ ପିଲା ଅଛନ୍ତି ବା ଆମର ଭବିଷ୍ୟତ ପିଢ଼ି, ଏ ଯୋଗର ମହିମା ଆଉ ବୁଝୁନାହିଁ। ଆମେ ସମସ୍ତେ କହୁଛନ୍ତି ଆମେ ଅଗ୍ରଗତି କରିଛୁ, କିନ୍ତୁ ନା, ବାସ୍ତବରେ ଅଗ୍ରଗତି କରିନାହିଁ। ଆମେ ଉନ୍ନତି କରିଛୁ, ଆମେ ବହୁତ ଆଗକୁ କାଳେ ଗଲେଣି। ନା, ଆମେ ଜମା ବି ଆଗକୁ ଯାଇନାହାନ୍ତି, ଆମେ ସେଇ ପଛରେ ଅଛନ୍ତି। ଆମର ପୂର୍ବଜମାନେ କେତେ ମହାନ ତପସ୍ୱୀ ଥିଲେ, ମହାନ ମହାନ କଳା ସଂସ୍କୃତିରେ ନିପୁଣ ଥିଲେ। ବର୍ତ୍ତମାନ ଦେଖିବାକୁ ଗଲେ ଅନେକ ଅଂଶରେ ପିଲାମାନେ ମହାନ ହେବାକୁ ତ ଇଚ୍ଛା କରୁନାହାନ୍ତି, ସେମାନେ କ୍ଷୁଦ୍ର ମସ୍ତିଷ୍କଧାରୀ ହେଇଯାଉଛନ୍ତି। ସେମାନଙ୍କର ମନକୁ ମୁଖ୍ୟ ଭାବରେ ଏମିତି ଜାଗାରେ କେନ୍ଦ୍ରୀଭୂତ କରୁଛନ୍ତି, ଯାହା କରିବା କଥା ନୁହେଁ। ଏକ ପ୍ରକାରର ଆମ ଯୁବ ସମାଜ ବା ଛୋଟ ପିଲାମାନେ ଏଇ ମୋବାଇଲ ଖଣ୍ଡକ ପଛରେ ଯେ ଏମିତି ପାଗଳ ହେଉଛନ୍ତି। କିନ୍ତୁ ମୋବାଇଲ ତ ଖରାପ ନୁହେଁ, ମୋବାଇଲରୁ ବହୁତ ଶିଖିବାର ଅଛି। କିନ୍ତୁ ସେମାନେ ଯେଉଁଟା ଶିକ୍ଷଣୀୟ ନ ଦେଖି ସମୟକୁ କେବଳ ଅପଚୟ ହିଁ କରୁଛନ୍ତି। ଆସନ୍ତୁ, ଏଇ ପରିପ୍ରେକ୍ଷୀରେ ଆମେ ସମସ୍ତେ ଏଇ ଯୋଗ ଦିବସରେ ଆମ ଭାରତୀୟ ସଂସ୍କୃତିର ପୁନରୁତ୍ଥାନ କରିବା, ଆମ ଭାରତୀୟ ସଂସ୍କୃତି କେତେ ମହାନ ତାହା ଜାଣିବା ଏବଂ ଆମ ଜୀବନକୁ ସାର୍ଥକ କରିବା, ନିରୋଗୀ ରହିବା। ବାସ୍ତବରେ ଆମ ବାପା ଆଉ ଗୋସାପା ମାନେ କେତେ ଭଲ ଥିଲେ, କେତେ ମହାନ ଥିଲେ। ଆମେ କ'ଣ ସତରେ ସେମିତି ହେଇପାରିବାନି? ହେ ପ୍ରଭୁ, ହେ କରୁଣାମୟ, ହେ କୃପାମୟ, ଦୟା କରି, କରୁଣା କରି, କୃପା ସିନ୍ଧୁ ହେ, ଏ ରାଷ୍ଟ୍ରକୁ ରକ୍ଷା କରନ୍ତୁ, ରାଷ୍ଟ୍ରର ଉନ୍ନତି କରନ୍ତୁ। ଜୟ ଜଗନ୍ନାଥ, ଜୟ ଗୋବିନ୍ଦ।